ମୋଦିଜୀଙ୍କ ଜନ୍ମଦିନରେ 74 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ସରିଗଲାଣି। ପାଖାପାଖି ଯେଉଁ କ୍ଷଣକୁ ଓଡ଼ିଶାର ଲୋକମାନେ ଅପେକ୍ଷା କରିଥିଲେ, ଆଉ କିଛି ସମୟ ପରେ ଦେଶର ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ। ଆମେ ଓଡ଼ିଶାବାସୀଙ୍କ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ, ମୋଦିଜୀ ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ରୁହନ୍ତୁ, ନିରନ୍ତର ଦେଶର ସେବା କରନ୍ତୁ, କାରଣ ମୋଦି ଥିଲେ ସବୁ ସମ୍ଭବ। ମହିଳାଙ୍କ ବିକାଶ କ୍ଷେତ୍ରରେ ଦେଖନ୍ତୁ, ମୁଁ ଭାବୁଛି ବୋଧେ ଏଭଳି ଯୋଜନା ଭାରତବର୍ଷରେ କେଉଁଠି ନଥିବ କି ପରିବାରରେ ଯେତେ ଜଣ ସଦସ୍ୟ ଆସୁଥିବେ ହିତାଧିକାରୀରେ ସମସ୍ତେ ପାଇବେ, ଏବଂ କୋଟିଏରୁ ଉର୍ଦ୍ଧ 2 ମାସ ଭିତରେ ଗୋଟେ ଯୋଜନା ଭିତରେ ଯୋଡ଼ି ହେବେ। ଏବଂ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା, ମୋଦି ଗ୍ୟାରେଣ୍ଟିକୁ ମୋଦି ପୁରା କରିବାକୁ ଆସୁଛନ୍ତି। ଏଭଳି କ୍ଷଣକୁ ଆପଣମାନେ ଓଡ଼ିଶାବାସୀ ଆମେ ସମସ୍ତେ ଅପେକ୍ଷା କରିବୁ। ମୋ କହିବା କଥା, ବିରୋଧୀଙ୍କ କାମ ବିରୋଧ କରିବା, ସିଏ ଯଦି ତାଙ୍କ ଧର୍ମ କରୁଛନ୍ତି, ଧର୍ମ ପାଳନରେ ଦୋଷ କ'ଣ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।